ପିଲାମାନେ ଆଜି ଆମେ ଅଙ୍କ ଓ ସଂଖ୍ୟାର ସ୍ଥାନୀୟ ମାନ ବିଷୟରେ ସମ୍ୟକ୍ ଧାରଣା ନେବା। ପିଲାମାନେ ଗଣିତରେ ମୋଟ 10ଟି ଅଙ୍କ ଅଛି, ଯଥା 0, 1, 2, 3, 4, 5, 6, 7, 8, 9। ପିଲାମାନେ ଏହି ଅଙ୍କ ଗୁଡ଼ିକୁ ଆମେ ସଂଖ୍ୟା ତିଆରି ପାଇଁ ବ୍ୟବହାର କରିଥାଉ। ଆମେ ଗୋଟିଏ ଉଦାହରଣ ନେବା। ଯେପରି ଗୋଟିଏ ସଂଖ୍ୟା ହେଲା 25। 25 ଦୁଇଟି ଅଙ୍କକୁ ନେଇ ଗଠିତ। ତେବେ 25ର ଦୁଇଟି ସ୍ଥାନ ଅଛି। ତୁମ ଡାହାଣ ହାତ ଆଡ଼ୁ ପ୍ରଥମ ସ୍ଥାନଟା ହେଉଛି ଏକକ ସ୍ଥାନ ଓ ଦ୍ୱିତୀୟ ସ୍ଥାନଟା ହେଉଛି ଦଶକ ସ୍ଥାନ। ସଂଖ୍ୟାକୁ ଭଲ କରି ଦେଖ। 5 ଏକକ ସ୍ଥାନରେ ଥିବାରୁ 5ର ସ୍ଥାନୀୟ ମାନ 5 ଏକକ ବା 5 ହେବ। 2 ଦଶକ ସ୍ଥାନରେ ଥିବାରୁ 2ର ସ୍ଥାନୀୟ ମାନ 2 ଦଶ ବା 20 ହେବ। ସେହିପରି ଅନ୍ୟ ଉଦାହରଣକୁ ମଧ୍ୟ ଦେଖ। ପିଲାମାନେ ତୁମ ପାଇଁ କାମ।